ହଁ, ପ୍ରକୃତରେ ସନ୍ତୋଷଜନକ ନୁହେଁ। କାରଣ ଆପଣଙ୍କର 2017ରେ ଭାରତୀୟ ଜନତା ପାର୍ଟି 297 ଜିଲ୍ଲା ପରିଷଦ ଜୋନ୍ରୁ ଜିତିଥିଲା ବେଳେ ଏଥର 42 ଜିତିବା ଏବଂ ବହୁତ ଦିନ ପରେ ପୌର ନିର୍ବାଚନ ହୋଇଛି, 2013ରେ ହୋଇଥିଲା। ସେତେବେଳେ କେତୋଟି ଆସନ ବିଜେପି ପାଇଥିଲା ମୋର ମନେ ନାହିଁ, କିନ୍ତୁ ଏବେ ମାତ୍ର 17 ଚେୟାରମ୍ୟାନ୍ ଜିତିବା ଏଇଟା ଭାରତୀୟ ଜନତା ପାର୍ଟି ପାଇଁ ଆଶାନୁରୂପ ନୁହେଁ, ମୁଁ ସ୍ୱୀକାର କରୁଛି। ସାଂସଦ ଅପରାଜିତା ଷଡ଼ଙ୍ଗୀ ମନ୍ତବ୍ୟ ଦେଇଛନ୍ତି କି ରାଜ୍ୟ ନେତୃତ୍ୱ ଦୁର୍ବଳ ହେତୁ ବା ରାଜ୍ୟ ନେତୃତ୍ୱ ପାଇଁ ପୌର ନିର୍ବାଚନରେ ବିଜେପିର ଏଭଳି ଫଳାଫଳ ଆସିଲା, ଆପଣ ଲାଗୁଛି ଏଥିପାଇଁ କିଏ ଦାୟୀ? ଏହି କଥା ତ ଗତ ପଞ୍ଚାୟତ ନିର୍ବାଚନ ଫଳାଫଳ ପରେ ପ୍ରଥମେ ମୁଁ କହିଥିଲି, ଏ କଥା ସେ ଏବେ କହୁଛନ୍ତି, ମୁଁ ସେ କଥା କହିଥିଲି। ଦ୍ୱିତୀୟ କଥା ହେଉଛି ଯେ ଧାରା ଯେଉଁ ଆପଣ ଏଇ ଭୁବନେଶ୍ୱର କର୍ପୋରେସନ କଥା ଦେଖନ୍ତୁ, ଏଇ ଯେଉଁ ନେତୃତ୍ୱ ରାଜ୍ୟ ନେତୃତ୍ୱ ନେବ, ସେ ରାଜ୍ୟ ନେତୃତ୍ୱଟି କିଏ? ଏବଂ ସମସ୍ତଙ୍କୁ ଏକଜୁଟ କରିକି ଲଢ଼ିବାର ଦାୟିତ୍ୱଟା କାହାର? ତେଣୁ କରିକି କହିବା ପାଇଁ ଆମେ ଅନେକ କଥା କହିଦେଇପାରିବା, କିନ୍ତୁ ନିର୍ବାଚନ ଲଢ଼ିଲା ବେଳକୁ କହିବା ଯେ ଆମରି ନେତୃତ୍ୱରେ କେବଳ ଲଢ଼ିବା, ତାପରେ ହାରିଗଲା ପରେ କହିବା ଯେ ସମସ୍ତଙ୍କ ନେତୃତ୍ୱ ହେଇଥିଲେ ଭଲ ହେଇଥାନ୍ତା, ଏହାର ଅର୍ଥ କ'ଣ ମୁଁ କିଛି ବୁଝିପାରୁ। ସେମିତି ଲାଗୁଛି, କାରଣ ଆମକୁ ତ କେହି ଡାକି ନାହାନ୍ତି। ଭାରତୀୟ ଜନତା ପାର୍ଟି ର ଶେଷ ଦିନ ମୁଁ ପ୍ରଚାରରେ ଆସିଥିଲି, ସେତେବେଳେ ଏଠିକାର ସଂଗଠନ ଦାୟିତ୍ୱରେ ଯେଉଁମାନେ ଅଛନ୍ତି ରାଜ୍ୟରେ ସେମାନେ ଡାକିଥିଲେ ବୋଲି ଆସିଥିଲି। ଆଗରୁ ବାଲେଶ୍ୱରରେ ବି ମୋତେ ଡାକିଥିଲେ ବୋଲି, ସେଠି ବି ରେମୁଣାରେ 2 ପ୍ରଚାର କରିଥିଲି, ତାପରେ କନ୍ଧମାଳରେ ମୁଁ ଥିଲି, କିନ୍ତୁ ଭୁବନେଶ୍ୱର ଆପଣ ଦେଖନ୍ତୁ, ପ୍ରତ୍ୟେକ ଆପଣଙ୍କର ସବୁ ରାଜ୍ୟରେ ଯେତେ ନେତା ଥାନ୍ତି ସେମାନେ ଯିଏ ଯେଉଁଠି ଲଢ଼ୁ ପଛରେ ପ୍ରାୟ ସମସ୍ତେ ଭୁବନେଶ୍ୱର ତାଙ୍କ ରାଜଧାନୀରେ ଥାନ୍ତି, ସବୁଆଡ଼େ ଏଇଟା, ଏଇଟା କେବଳ ଏଠି ନୁହେଁ, ଏଠି ବି ସବୁ ଅଛନ୍ତି। ତେଣୁ ମୁଁ ଆଶା କରୁଛି ଏଙ୍କୁ ସମସ୍ତଙ୍କୁ ନେଇକି ଯଦି ଆମେ ଗୋଟେ ବାର୍ତ୍ତା ଦେଇପାରିଥାନ୍ତେ ଯେ ଆମେ ସମସ୍ତେ ଏକଜୁଟ ହେଇକି ଲଢ଼ୁଛୁ, ତାହେଲେ ଭାରତୀୟ ଜନତା ପାର୍ଟିର ଫଳାଫଳ ଭୁବନେଶ୍ୱରରେ ବହୁତ ଭଲ ହେଇଥାନ୍ତା। ଭାରତୀୟ ଜନତା ପାର୍ଟି ଗୋଟେ ରାଷ୍ଟ୍ରୀୟ ଦଳ ହେଇଥିବା ହେତୁ ସାଧାରଣତଃ ଏହାର ରାଷ୍ଟ୍ରୀୟ ନେତୃତ୍ୱ ଏସବୁ ଟିକେ କରିବାଟା ଉଚିତ, ଯୋଉଟା କି ହେଇପାରି ନାହିଁ ଏଯାଏ, କାରଣ ସିଏ ବି ବହୁତ ବ୍ୟସ୍ତ ରହିଲେ ଏ କରୋନା ମହାମାରୀ, ତାପରେ ଗତ ବର୍ଷ ପଶ୍ଚିମବଙ୍ଗ ନିର୍ବାଚନ, ଏବେ ଏଇ ଉତ୍ତରପ୍ରଦେଶ ଇତ୍ୟାଦି ଇତ୍ୟାଦି ନିର୍ବାଚନ, ସେମାନେ ବଡ଼ ବ୍ୟସ୍ତ ରହିଲେ। ତେଣୁ ମୁଁ ଆଶା କରୁଛି ଏ ଫଳାଫଳକୁ ଲକ୍ଷ୍ୟ କରି ସେମାନେ ନିଶ୍ଚିତ ଭାବରେ ଆଗାମୀ ଦିନମାନଙ୍କରେ ପଦକ୍ଷେପ ନେବେ ଏବଂ ଭାରତୀୟ ଜନତା ପାର୍ଟି ଏକଜୁଟ ହେଇକି କେମିତି ଲଢ଼ିପାରିବ ତାର ବ୍ୟବସ୍ଥା କରିବେ। ଭାବୁଛନ୍ତି ସାର୍ ପୌର ନିର୍ବାଚନରେ ରାଜ୍ୟ ନେତୃତ୍ୱ ବିଜେପିର ନେତୃତ୍ୱ ଯେତିକି ତତ୍ପରତା ଯେତିକି ଦକ୍ଷତା ଦେଖେଇବା କଥା ସେତିକି ଦେଖେଇଛି ରାଜ୍ୟ ନେତୃତ୍ୱ କ'ଣ ହେଉଛି? ପ୍ରଥମ କଥା ତ ହେଉଛି ରାଜ୍ୟ ନେତୃତ୍ୱ କହିଲେ କାହାକୁ କ'ଣ, ମୁଁ ବି କିଛି ବୁଝିପାରୁନି କାହାକୁ ରାଜ୍ୟ ନେତୃତ୍ୱ ବୋଲି ଆମେ କହିବା, ଇଏ ଗଲା ଏକ କଥା। ଦ୍ୱିତୀୟ କଥା ହେଉଛି ପଞ୍ଚାୟତ ନିର୍ବାଚନ ସରିବା ମାତ୍ରକେ, ଫଳାଫଳ ବାହାରିବା ମାତ୍ରକେ ଏଇ ଯେଉଁ ପୌର ନିର୍ବାଚନ ହେଲା ଏବଂ ପଞ୍ଚାୟତ ନିର୍ବାଚନରେ ବଡ଼ ଶୋଚନୀୟ ଭାବରେ ହାରିଯିବା ଫଳରେ ସ୍ୱାଭାବିକ ଭାବରେ ସମସ୍ତେ ବଡ଼ ହତାଶ ହେଇ ପଡ଼ିଥିଲେ। ତେଣୁ ତାପରେ ସାଙ୍ଗେ ସାଙ୍ଗେ ଆଉ ଗୋଟେ ନେତୃତ୍ୱ ନେଇକି କ'ଣ କରିବା ବୋଧହୁଏ ସେଥିପାଇଁ ସମ୍ଭବ ହେଇପାରିନି, ମତେ କାହିଁକି ସେମିତି ଲାଗୁଛି। ରାଜ୍ୟ ନେତୃତ୍ୱ ହେଉଛି କ'ଣ କି, ସବୁବେଳେ ଭାରତୀୟ ଜନତା ପାର୍ଟି ଯେହେତୁ ହେଉଛି ଗୋଟେ ରାଷ୍ଟ୍ରୀୟ ଦଳ, ତେଣୁ ସିଏ ସିଧାସଳଖ ନହେଲେ ମଧ୍ୟ ଗୋଟେ ସଙ୍କେତ ଦେବା କଥା ତାଙ୍କରି ନେତୃତ୍ୱରେ ବର୍ତ୍ତମାନ ଚଳିବ, ସେଟା ହେଇନି ଏଯାଏ। ରାଜ୍ୟ ସଭାପତି ମନେ କରନ୍ତି ନା, ସେ ଅଛନ୍ତି କିନ୍ତୁ ସେ ଜଣେ ହେଲେ ତ ହବନି, ଏଇଭଳି ଭାବରେ ଆଉ କିଛି ଲୋକ ବି ତାଙ୍କ ସାଙ୍ଗରେ ରହିବା ଦରକାର, କାମ କରିବା ଦରକାର, ସେଇଟା ହେଇପାରୁନି।
जहा तो हूँ से ही तो देखा हूँ तो किसी नहीं से ही तो देखा से आप जो कथी कहले कारण आम को ये प्रार्थी किए पचरा किए हम तारी तो कहीं किसी पचार नापर प्रार्थी बछा हालापर भी आपके आसतु सहयोग करूँ ये कम कर कारण भुवनेश्वर हूँ मिनि ओडिशा भुवनेश्वर जहाँ घटू सारा ओडिशार से प्रतिफल तेणु कहीं आम तो कहीं किसी कही ना आप आसतु ये समस्ते मिसिक गोटे लड़वा आम प्रार्थी को जितेबापर देख एक लक्ष रु अधिक वोट जो प्रार्थी जहाँ कि चिन्ना पाई कम कथा नुहे अर्थात एटिकार भुवनेश्वर बासिंदा बीजेपी प्रति अजस्र श्रद्धा से पार्टी प्रति कारण आप जानते सारा भारत वर्ष विभिन्न राज्य नरेंद्र मोदी प्रधानमंत्री होती सबुठू बे लोकप्रिय ओडिशा 72% लोक ये समर्थन करते जो सर्वे गुड़ाक सब आणु भारतीय जनता पार्टी प्रति शेष गोटे दिन केवल गाड़ी में बस कि आम बोलू से भी देखी जो धरण लोक मैंने हाथ हलाउे जो धरण लोक मुँह हस था से तो परिष्कार जना पड़ा भारतीय जनता पार्टी प्रति लोकंर अजस्र श्रद्धा समर्थन आज भी अच्छी एकमत हो मत तो कहीं डाकि ना कमी एकमत है मत कौन मुझे दायी करूना कि आशा करुच्ची नेतृत्व अर्थ हूँ पाँच जन को जी सांगे आज बांधि पार एकजुट कर समस्त को सांगे नहीं पार नेतृत्व अर्थ हूँ नेतृत्व अर्थ जड़े नुहे ना ना जी धरा जो जी जितना चाहिए तार कर्तव्य हूँ समस्त एक भुवनेश्वर कटक जो मैंने धरा जाऊ एक तो राज्य नेतृत्व तो करवा कथा राज्य जो सभापति कहते अन्य मैंने जो मैंने धरा जाऊ से सांसद कथा कहते सी भी भुवनेश्वर करवा कथा एवं कटक भाव में मु तो कहीं कटक पार्लियामेंट लड़ी थी ता सीए थिला भाया मुँह तो केवे कौन जगह देखनी ताकि भी किए डाकी बोली मत भी किसी जाना ना तेणु ये समस्त को लेकिन गोटे कम करवा कले जा दलटा उठे विजु जनता दल तर ये जितना पंचायत निर्वाचन जितना कि पौर निर्वाचन जितवापी से बहु दिन है लगे नहीं नहीं यहाँ स्वाभाविक कथा नुहे जी एठिकार सांसद अच्छा विधायक अच्छा ताकु न पचारिकी एटी प्रार्थी केमित करा जीवो तो स्वाभाविक कथा कारण जड़े एटी जी जीति न पचारिकी दल तो केबे करि परिबोनी तनु निश्चित भाव पचरा जीवो एवं तांकर मत अनुसार दिया जीवो जो प्रार्थी भी करछन्ती मोर भी किछि विरोध नै किंतु कथा होची जे वर्तमान जी नेतृत्व नबो तार कर्तव्य होची अन्य मानको समस्त को आनी के एकजुट करबा कर्तव्य हटा समस्त डाक कारण मुझे कह मत तो कहीं डाकि ना मुझे सब रोचे गोटे खबर कागज बाहर कर भुवनेश्वर हूँ गोटे मिनि ओडिशा से कौन कर मुपरि कि भल ही था जे समस्त को धरे निजी जे आम जिते विजय महापात्र अच्छा कि मुझे कि प्रकाश मिश्र अच्छा कि आम धरा जो जदि कलाहांडी जन को प्रार्थी कलु से बहुत भल ही कारण पश्चिम ओडिशार लोक आए कटकिया मैंने आमको पचारती से खुशी होते जे जाओ आमर लोक को लेकिन भुवनेश्वर से प्रार्थी कले भल से किसी आपत्ति करें तेणु करें कलाहांडी जो एमपी अच्छा डाकवा कथा पश्चिम ओडिशार जो मैंने डाकवा कथा डाकिक आम ये लोक जे सब रही आम समस्त प्रार्थी सागर मिसिक गोटे फटो सोशल मीडिया आम छाड़ी था आपण मानक खबरकगज या तरह वार्ताटा बहुत भल जाता